ଇଏ ଗୋଟିଏ ଇନଷ୍ଟିଚ୍ୟୁସନ୍ ରେଭେନ୍ସା ଯିଏ ପ୍ରାୟ 150 ବର୍ଷ ହୋଇଗଲାଣି ଏବଂ ଏଠିକାର ଯେଉଁ ଇଷ୍ଟ ହଷ୍ଟେଲ ଆଜି 100 ବର୍ଷ ତାକୁ ସେଣ୍ଟିନାରୀ ସେଲିବ୍ରେସନ୍ ହେଉଛି। ଇଏ 100 ବର୍ଷ ପରେ ଏମାନେ ଗୋଟେ ଗୋଟେ ଇନଷ୍ଟିଚ୍ୟୁଟ୍ ହିସାବରେ ଏମାନେ ଗୋଟେ ଡେଭଲପ୍ କରିଛନ୍ତି। ଏମାନେ ସାରା ଓଡ଼ିଶା କାହିଁକି ଭାରତ ହେଉ ବା ଆନ୍ତର୍ଜାତିକ କ୍ଷେତ୍ରରେ ଯେତେ ରୁଦ୍ଧିମନ୍ଦ କରିଛନ୍ତି, ପଲିଟିକାଲ କଲଚରାଲ ହେଉ, ସୋସିଓ ଇକୋନୋମିକ ହେଉ, ଏକାଡେମିକ ହେଉ, ବ୍ୟୁରୋକ୍ରାସି ହେଉ, ଜୁଡ଼ିସିଆରି ହେଉ, ଇ ଇନଷ୍ଟିଚ୍ୟୁଟ୍ରୁ ଓଡ଼ିଶାର 15 ଜଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିତରୁ ଇ ଇନଷ୍ଟିଚ୍ୟୁଟ୍ରୁ 8 ଜଣ ଅଛନ୍ତି। ଓଡ଼ିଶାର ଯେଉଁ 4 ଜଣ ଯାକ ଜ୍ଞାନପୀଠ ପାଇଛନ୍ତି ସମସ୍ତେ ଇ ଇନଷ୍ଟିଚ୍ୟୁଟ୍ର ହିଁ ପ୍ରଡକ୍ଟ। ଓଡ଼ିଶାର ଯେଉଁ 3 ଜଣ ଯାକ ଚିଫ୍ ଜଷ୍ଟିସ୍ ଅଫ୍ ସୁପ୍ରିମକୋର୍ଟ ହୋଇଛନ୍ତି ସମସ୍ତେ ଇ ଇନଷ୍ଟିଚ୍ୟୁଟ୍। ସୋ ୟାର ହେରିଟେଜ୍ ଏହି ପ୍ରକାର ଏ ଇନଷ୍ଟିଚ୍ୟୁଟ୍ର। ଇଷ୍ଟ ହଷ୍ଟେଲ ମଧ୍ୟ ଯଦି ଦେଖାଯିବ, ସିଏ ଗୋଟେ ସାହିତ୍ୟରେ ଯଦି ଦେଖାଯିବ 30 ଦଶକରେ ମଧ୍ୟ ଗୋଟେ ରେନେସା ଆଣିଥିଲା ଓଡ଼ିଶା ପାଇଁ, ଏବଂ ଅନେକ ଆଲୁମ୍ନାଇ ଏଇ ଜାଗାରୁ ସର୍ବଭାରତୀୟ ସ୍ତରରେ ହେଉଛନ୍ତି, ଆନ୍ତର୍ଜାତିକ ସ୍ତରରେ, ଏବଂ ରାଜ୍ୟକୁ ମଧ୍ୟ ରୁଦ୍ଧିମନ୍ଦ କରିଛନ୍ତି ତାଙ୍କର କଣ୍ଟ୍ରିବ୍ୟୁସନ୍ ଦ୍ୱାରା। ଆଜି ସେଇ ସମୟ ଆସିଛି ତାକୁ ଯେଉଁ ଏଇ ଯେଉଁ କଲଚର, ଏଇ ଯେଉଁ ହଷ୍ଟେଲର ଏଇ ଯେଉଁ କଣ୍ଟ୍ରିବ୍ୟୁସନ୍ ଗୋଟେ 100 ବର୍ଷ ପାଇଁ, ସିଏ କିପରି ଭାବରେ ତାକୁ ସେମାନେ ଆଗକୁ ନେଇପାରିବେ, ସେ ପ୍ରକାର ଏଇ ହଷ୍ଟେଲ ତା ରେପ୍ୟୁଟେସନ୍ ରଖିପାରିବ, ଏ ଲିଗାସିକୁ ମେଣ୍ଟେନ୍ କରିପାରିବ, ଏବଂ ଯେଉଁମାନେ ନୂଆ ବର୍ଡ଼ର୍ସ, ନୂଆ ଅନ୍ତେବାସୀ ଯେଉଁମାନେ, ସେମାନେ କିପରି ଭାବରେ ଅନୁପ୍ରାଣିତ ହୋଇପାରିବେ, ତାଙ୍କର ଯେଉଁ ପୂର୍ବଜମାନେ ଯେଉଁମାନେ ଏ ପ୍ରକାର ଗୋଟେ କଣ୍ଟ୍ରିବ୍ୟୁଟ୍ କରିପାରୁଛନ୍ତି, ସମାଜକୁ କଣ୍ଟ୍ରିବ୍ୟୁସନ୍ ଦେଇପାରିଛନ୍ତି, ତାରି ସମୟ ଆସିଛି। ଏବଂ ସମସ୍ତଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଦେଉଛି, ଯେଉଁମାନେ ପୁରୁଣା ଆଲୁମ୍ନାଇ, ଯେଉଁମାନେ ରୁଦ୍ଧିମନ୍ଦ କରିଛନ୍ତି ଓଡ଼ିଶାର ସାମାଜିକ, ସାଂସ୍କୃତିକ, ପଲିଟିକାଲ ହେଉ, ଏକାଡେମିକ ହେଉ, କଲଚରାଲ ହେଉ, ଏବଂ ଖାଲି ଓଡ଼ିଶା ନୁହଁ, ସାରା ସର୍ବଭାରତୀୟ ସ୍ତରରେ, ତାଙ୍କୁ ତ ନିଶ୍ଚିତ ଭାବରେ କଂଗ୍ରାଚୁଲେସନ୍ କରିବା କଥା। ଏବଂ ଯେଉଁ ଅନ୍ତେବାସୀ ଏବେ ପଢ଼ୁଛନ୍ତି ତାଙ୍କୁ ମଧ୍ୟ ମୁଁ, ତାଙ୍କ ପାଖରେ ମଧ୍ୟ ଅନେକ ସମ୍ଭାବନା ଅଛି ବୋଲି ମୁଁ କହିବି, ଏବଂ ସେମାନେ ନିଜର ପୂର୍ବଜମାନଙ୍କର ଯେଉଁ ଇନ୍ସପିରେସନ୍କୁ ନେଇକରି ଆଗକୁ କିପରି ସେମାନେ ମଧ୍ୟ ରୁଦ୍ଧିମନ୍ଦ କରିପାରିବେ ଓଡ଼ିଶାର ପଲିଟିକାଲ ଲାଇଫ୍ ହେଉ, କଲଚରାଲ ହେଉ, ଏକାଡେମିକ ହେଉ, ସୋସିଆଲ ହେଉ, ଲିଟରେଚର ପର୍ଟିକୁଲାରଲି ହେଉ, ମୁଁ ତାଙ୍କୁ ସେଥିଲାଗି ଅନେକ ଅନେକ ଧନ୍ୟବାଦ ଦେଉଛି ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଧନ୍ୟବାଦ।